हेलो फ्रेंड्स, आपण मानको स्वागत करुच्छे आपण मानकर प्रिय यूट्यूब चैनल साउथ स्टडी को। तो आज आम मैंने ट्रिपल एस एस सी प्रीवियस ईयर क्वेश्चन मैथमेटिक्स सेकेंड पार्ट करवा। तो या पूर्व यार मुझे गोटे पार्ट कर सारी, जो मैंने देखी ना डिस्क्रिप्शन लिंक अच्छे जा देखिपर। चलतु आज सेसन टी स्टार्ट करवा। देखु आज प्रथम क्वेश्चन कौन कहला ना 4, 16, 36, 64। तो यही अनुक्रम शून्य स्थान में के संख्या रखु अति इजी क्वेश्चन टे आमर। तो 4 को आम कौन लिखिपर ना 2 स्क्वायर, 16 को आम कौन लिखिपर ना 4 स्क्वायर, सेमती 36 को आम कौन लिखिपर ना 6 स्क्वायर, सेमती 64 को आम कौन लिखिपर ना 8 स्क्वायर। देखु तेल कौन ना फास्ट है 2, तापर 4, तापर 6, तापर 8। तो नेक्स्ट सीरीज आम कौन आस ना 10 स्क्वायर, तो मैंने कहीं जीव ना 10 स्क्वायर के 100। तो आंसर कौन जीव ना ऑप्शन बी आर राइट आंसर हो। देखु आपन को यही सेसन भितर जोटे आप न बुझीपर तो आपण मैंने कमेन्ट्रे लिखिदेवे, जहाँफल कि नेक्स्ट पार्ट करी तो आपण मैं आउ थे टी बुझेपर। देखु नेक्स्ट क्वेश्चन कौन कहला गोटे ग्रामर 3/5 अंश चाषी और अवशिष्ट व्यवसायी, जदि व्यवसायी संख्या 300 हुए तेज ग्रामर मोट लोक संख्या के। देखु इजी क्वेश्चन टे कौन कहला ना 3/5 अंश किए ना चाषी, जदि 3/5 अंश चाषी हो गले ताने व्यवसाय के ना 2/5। तो आप पचारे कि ना 2/5 आप कौले। देखु जिते बड़े आप फ्राक्शन रे काम करेंगे से बड़े मन रखु से मेनटा होते ना 1। मनेकर चाषी आ व्यवसायी मिसिक होती 1, जो चाषी होती 3/5 तो व्यवसाय के 1-3/5 तो कैसे बाहर आप 2/5। पुणी लक्ष्य करूँ कौन कहला आमको ना जो व्यवसायी संख्या 300 हुए व्यवसाय के आमर ना 2 भाग। देखु 5 भागरु 2 भाग होती आमर व्यवसायी, ता माने 2 रा वैल्यू हो जी आमर 300, ता माने 1 रा वैल्यू कते हो जी आपनकर ना 150 हो जीवो। ता आपन को पचला क्वेश्चन रे ना मोट लोक संख्या। देखंतु मोट माने कोन, देखो तळे तळे लिखाई दिबो आमर हरर लिखाई दिबो सेठ आमर मोट माने 5 हो जी आमर कोन मोट। यदि 1 को 150 तले 5 जो कते हो जीवो ना गुणे देबा 150 गुणन 5 15 पंचा 75, ताले ग्रामर मोट लोक संख्या होती 750 जन। आशा कर समस्त बुझीपारे। देखिए नेक्स्ट क्वेश्चन, नेक्स्ट क्वेश्चन कौन कहला रहीम किसी कुकुड़ा और छेली पाली, जदि छेली और कुकुड़ा मुंड मिसी 90 और गोड़ मिसी 248 हुए तेज रहीम केतोटी छेली पाली। देखु यही क्वेश्चन आपण मैंने प्रीवियस ईयर जमीन जल्दी देखा आप पाइबे, तो आपंकर फरेस्ट आसवर चान्स अच्छे। देखते कहीं करेंगे यू कौन कहला आम छेली आ कुकुड़ा मुंड मिसी 90। देख छेली गोटे मुंड कुकुड़ा भी कौन आमर गोटे मुंड, तो दिजन आमको सम कहला केमको ना 90 मान जी प्लस एच के आमर ना 90 हो गला। सेमती करूँ ना गोड़ ना छेली गोड़ के आमर ना 4 गोड़ हो प्लस कुकुड़ा कतटा गोड़ हो दीटा गोड़, तो 2h इक्वल टू केमर ना 248। तो आपन पाइले कौन ना इक्वेशन 1 गोटे इक्वेशन 2 आपण मैंने गोटे पाइले समतुल कर दिंतु आप आराम से पाइप। तो फास्ट कट कर दिंतु ना जी गोटे मल्टीप्लाई कर दिंतु के देखु जदि आम इक्वेशन 1 रे 4 गुणा तो कत ना 4g प्लस 4h इक्वल्स टू एपटे भी गुणवे 9 × 4 = 36 कत 360। कौन थी आमर ना 4g प्लस 2h इक्वल टू 248। तो माइनस कर दिंतु ये माइनस ये भी माइनस, तो 4g रु 4g कटिगला 4h रु 2h के आप
ना 2h इक्वल टू फिर दिंतु 10 रु 8 गले 2 5 रु 4 गले 1 3 रु 2 गले 1 ता माने हमर h माने कोन हेन कुकुडा केते जीवो ना 112 बाई 2 केते गला 56 तो आपनकर बाहर ला केते ना 56 बाहर ला हेनटा तो आपण माने एही हेन ताकु नै कि एही इक्वेशन ताकु नै कि आपण जो इक्वेशन पकाइ दंतु यदि आप इक्वेशन 1 ने पकाइबे तले कोन हबो इक्वेशन 1 ने कोन थिला जी प्लस एच इक्वल टू 90 थिला तो जी हमको दरकार प्लस हेन हमको जणा छ केतरा 56 टा ता माने जी टा आपण कते जइबो ना 90 फेरण 56 64 केतला 34 ता माने छेली केतरा थी आपणकर ना 34 टा आपणकर छेली थिबो आपण एमिति करिपारे ना आपण जदि एज टाक क्यानसल करदे तो आपणकर डायरेक्ट गोटे स्टेप हिं बाहर जी आपणकर छेली हिं आपणकर बाहर जी देखिबा नेक्स्ट क्वेश्चन देखंतु नेक्स्ट क्वेश्चन कोन कहला ना को मिसेइबे मिसिया पे हमर प्रथम रूल कोन हमर कोन ना एलसीएम तो ठीक एलसीएम तो आपणकर ना ए बी सी तो ए बी सी को ए बी रे हरंतु केत होय आपणकर सी ता माने केते जीवो ना ए सी माइनस बी सी प्लस को प्लस देबा जदि आमे ए बी सी को बी सी रे हरिबा केते हरि आपणकर ना ए बाहरिबो ता माने केते जीवो ना ए बी माइनस ए सी तरे पुनि प्लस कर दंतु ना ए बी सी को सी रे हरले केते हबो ना बी बाहरिबो ता माने कहि जीवो ना बी सी फेरण ए बी तो देखते कौन कट हो ना प्लस ए बी माइनस ए बी कट होगा माइनस बी सी प्लस बी सी कट होगा माइनस ए सी प्लस ए सी कट होगा तुम आंसर कौन बाहर ना जीरो बाई ए बी सी तो जीरो बाई समथिंग हमारे आंसर कौन हो ना जीरो ही मन रखु जी समथिंग बै जीरो अच्छी ना तो आपणकर आंसर कौन हम ना इनफिनिटी हम बुझे ना नहीं तोर आंसर कह ना ऑप्शन ए आर आंसर होदि आपण मैंने चाहूँगी कि यही पार्ट आपको आगे आसवाक तो आपण मैंने निश्चित भिडियोटी को सेयार करूँ देखा नेक्स्ट क्वेश्चन देखो नेक्स्ट क्वेश्चन कौन कहला ना दुईट संख्यार ग सग हो तेर से गोटे संख्या हूँ 91 ताने अगर संख्याटी के देखु जो आम गोटे संख्या 91 नौचे ग सग मान कौन दुईट जाक नंबर गोटे पणिकारे जाऊ दरकार तो 91 को 7 आम नहीं पारे कारण 13 पणिकारे आम 7 नहीं ग सगु तेरह मानते कौन 13 पणिकिया भितर ही से नंबर टाइम दरकार मानने से नंबर टाइम 13 मल्टीपुल होता दरकार तो 7 तो हेनी 65 हो पाए 13 हो पाए 63 तो कभी हेनी देखो 65 ना भी हम 13 ना भी हम जदि आम देखा देखो 13 91 13 पंचा 65 ये बाहर 13 ही गस को बाहर तो आम 65 को ही ना जब आम 13 को छाड़ीदे तो 65 को ही आम नहीं पार लगुच आंसर दुटा हो पार्टा कितु आप्रोप्रिएट आम 65 आम कहीपर देखा नेक्स्ट क्वेश्चन देखो नेक्स्ट क्वेश्चन कौन कहला ना 48 36 72 और 24 लसाग एम गसागुर केते गुण ता माने ये नंबर आमको बाहर करने पड़े कौन फास्ट ग सगु बाहर करा पड़ा ग सगु आ लगु जब बाहर कर दिखाँ सबुदाक अपन के बाहर अच्छी तो बाहर कर दिंतु तो बार चौ 48 बार तेरी 36 बार सौ को 72 बार दुगुणे 24 देखु आउ कि आपणकर जाऊनी मानने 4 3 6 2 ये मैंने गोटे पणिकारे मैंने नहांती ता मैंने यार ग सगु के गला ना बार हो गला बर्तमान लस बाहर कर दिंतु दूरी नहीं जातु दुई दुगुणे 4 3 को तीन ओल्ल दिंतु 2 3 6 2 2 पुणी तीन दिन नहीं जातु तीन के तीन तीन के तीन ता माने ये आपणकर गस के ना बार दुगुणे 24 24 3 72 72 दुगुणे 144 ता माने ये आपणकर लस कत ना 144 पचार कौन
ନା ଲ ଶାଗୁଟା ଆମର ଗ ଶାଗୁରା କେତେ ଗୁଣ ହବ, ତ ଗ ଶାଗୁରେ ଆମେ କେତେ ଗୁଣିଲେ 144 ହବ, ଆମେ ଜାଣିଛେ ବାରକୁ 12ରେ ଗୁଣିଲେ 144 ବାହାରୁଛି, ତାମାନେ ୟାର 12 ଗୁଣ ହେଇଥିବ, ତ ଆନ୍ସର ଅପସନ୍ ବି ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ନା ଦୁଇଟି ସଂଖ୍ୟାର ଗ ଶାଗୁ 3, ଲ ଶାଗୁ 60, ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ। ଦେଖନ୍ତୁ ଏଇ ଫର୍ମୁଲାଟି ଆପଣ ମନେ ରଖିଦିଅନ୍ତୁ। ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବେଶୀ ହାର୍ଡ଼ ଆସିବନି, ଯଦି ଆସିବ ଆପଣଙ୍କର ଏଇ ଏଇ ଉପରେ ହିଁ ଆସିବ ଆପଣଙ୍କର। ଦେଖନ୍ତୁ ଫର୍ମୁଲାଟାରେ କ'ଣ ଆର, ନା ଏଚ୍ ସି ଏଫ୍ ଇଣ୍ଟୁ ଲ ଶାଗୁ ଇନ୍ ସରି ଗ ଶାଗୁ ଇଣ୍ଟୁ ଲ ଶାଗୁ ନମ୍ବର 1 ଇଣ୍ଟୁ ନମ୍ବର 2, ତା ମାନେ ଆମକୁ ଗ ଶାଗୁ ଦେଲା 3, ଲ ଶାଗୁ ଦେଲା 60, ଗୋଟିଏ ସଂଖ୍ୟା ଦେଇଛି ଆମକୁ 12, ଆମକୁ ଦ୍ୱିତୀୟ ସଂଖ୍ୟାଟି ଆମକୁ ବାହାର କରିବାର ଅଛି, ତାମାନେ କେତେ ଆମର ହବ, ନା 2 × 60 / 12, ତ 12 × 50 = 60, 5 × 2 = 10, ତାମାନେ ଆମର ଅନ୍ୟ ସଂଖ୍ୟାରେ କେତେ ଆପଣଙ୍କର ହବ, ସରି ସରି ଏଠି ଆପଣଙ୍କର 3 ଦେଇଥିଲା ନା, ମୁଁ 2 ଲେଖିଦେଲି, ତ କେତେ ହବ, 5 × 3 = 15, ଆପଣଙ୍କର ଆନ୍ସର୍ କ'ଣ ହେଇଯିବ, ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମ୍ୱାର୍କ ରହିଲା, କାରଣ ଅଲରେଡ଼ି ମୁଁ ଉପରେ ଆପଣଙ୍କୁ ବୁଝେଇ ଦେଇଛି, ଯେଉଁମାନେ ଆନ୍ସର୍ ଲେଖୁଛନ୍ତି କମେଣ୍ଟରେ ମୁଁ ଜାଣିପାରୁଛି ସେମାନେ ଖାତା ତପେନ୍ ଧରିକି ବସୁଛନ୍ତି, ଆଉ ଯେଉଁମାନେ ଲେଖୁନାହାନ୍ତି ଜାଣିଛି ସେମାନେ ଖାଲି ଦେଖି ଦେଇକି ସ୍କିପ୍ କରିକି ପଳାଉଛନ୍ତି। ଦୟାକରି ସମସ୍ତେ ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦେଲେ ହିଁ ଆପଣମାନେ ମ୍ୟାଥ୍ କଲେ ହିଁ ଆପଣଙ୍କର ଇମ୍ପ୍ରୁଭ୍ ହେବ, ନା କି ଦେଖିଲେ ଇମ୍ପ୍ରୁଭ୍ ହେବ, ସବୁବେଳେ ମ୍ୟାଥ୍ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ସବୁବେଳେ ଖାତା ପେନ୍ର ପାଖରେ ରଖନ୍ତୁ, ନିଜେ ଫାଷ୍ଟ କ୍ୱେଶ୍ଚିନ୍ଟିକୁ କରନ୍ତୁ, ତାପରେ ଯାଇକି ଆନ୍ସର୍ ଟିକେ ଆପଣମାନେ ଚେକ୍ କରନ୍ତୁ। ଦେଖନ୍ତୁ ଆମକୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ନା ଫାଇଣ୍ଡ ଆଉଟ୍ ଦ ଏଲ୍ସିଏମ୍ ଅଫ୍ ଏତିକି, କ'ଣ କହିଲା ଯେଉଁ 3ଟା ଦେଇଛି ଆମକୁ, ୟାର ଲ ଶାଗୁ କେତେ ହବ। ଦେଖନ୍ତୁ ଲ ଶାଗୁରେ କ'ଣ ଅଛି, ଫାଷ୍ଟ ଆପଣ ବାହାର ଦେଖ 3, 4, 6 ଯଦି ନମ୍ବରରେ ବାହାର କରିବା ଆମେ ଲ ଶାଗୁ, ଦେଖନ୍ତୁ 3, 4, 6 କରନ୍ତୁ, 3 × 3 = 4 ଓହ୍ଲାଇ ଦିଅନ୍ତୁ, 3 × 2 = 6, ପୁଣି 2ରେ ନେଇଯାଆନ୍ତୁ, 2 × 2 = 4, 2 × 2 ତାହେଲେ କେତେ ହେଲା, 3 × 6 = 12, ତା ମାନେ ଆମେ ଯଦି ନମ୍ବର ମାନଙ୍କର ଦେଖିଲେ ଲ ଶାଗୁ କେତେ ହେଉଛି, ନା 12। ତାହେଲେ ଆକୁ ଶୁଣନ୍ତୁ, ଦେଖିବେ କାହାର ହାଏଷ୍ଟ ପାୱାର ଅଛି, ଦେଖନ୍ତୁ ଏର ହାଏଷ୍ଟ ପାୱାର କେତେ ଅଛି, ଏଠି ଏଠି 2 ଅଛି, ଏଠି 1 ଅଛି, ଏଠି 1 ଅଛି, ତା ମାନେ ହାଏଷ୍ଟ ପାୱାର କେତେ ଅଛି ଆପଣଙ୍କର, ନା 2, ତାହେଲେ ଏ ସ୍କୋୟାର ଲେଖି ଦିଅନ୍ତୁ। ସେମିତିଆ ବିରେ ଖୋଜନ୍ତୁ କେଉଁଠି ହାଏଷ୍ଟ ପାୱାର ଅଛି, ଏଠି ଖାଲି ବି ଅଛି, ଏଠି ବି ସ୍କୋୟାର ଅଛି, ଏଠି ଖାଲି ବି ଅଛି, ତା ମାନେ ହାଏଷ୍ଟ ପାୱାର କେତେ ହେଉଛି, ନା ବି ସ୍କୋୟାର, ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ, ନା 12a² b² ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ଏରେ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, 2ଟି ସଂଖ୍ୟାର ଯୋଗଫଳ ହେଉଛି 384, ଆଉ ସଂଖ୍ୟା 2ର ଗ ଶାଗୁ ହେଉଛି 48, ତେବେ ସଂଖ୍ୟା 2 ମଧ୍ୟରେ ଅନ୍ତର କେତେ। ଦେଖନ୍ତୁ ଯେତେବେଳେ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦେବ, 2ଟି ସଂଖ୍ୟାର ଯୋଗଫଳ ହେଉ ବିୟୋଗଫଳ ହେଉ କି ଗୁଣନ ହେଉ, ଦେଖନ୍ତୁ କେମିତି କରିବେ, ଦେଖନ୍ତୁ ଯୋଗଫଳ ଦେଲା ମାନେ କ'ଣ, 2ଟି ନମ୍ବରର ଯୋଗଫଳ, ମାନେ ମୁଁ ଲେଖିବି ୟାକୁ, ନା ଆଇ ନମ୍ବର ପ୍ଲସ୍ ଡବଲ ଆଇ ନମ୍ବର ଦୁଇଜଣ ଯାକ ମିଶିଲେ କେତେ ହେଉଛି ଆପଣଙ୍କର, ନା 384। ଦେଖନ୍ତୁ ଏଇ ଯେଉଁ ଆଇ ଲେଖିଲି ମୁଁ, ଯେଉଁ 2ଟି ନମ୍ବର ଯେଉଁ ଲେଖିଲି, ୟା ଭିତରେ ଆମର ଗ ଶାଗୁଟା ମଧ୍ୟ ଇନକ୍ଲୁଡ୍ ଅଛି, ମାନେ ଆକୁ କ'ଣ ଲେଖିପାରିବି, ନା ah + bh = 384, ତାମାନେ କ'ଣ ହେଲା, ଯଦି ଆମେ ଏଚ୍ଟାକୁ କମନ୍ ନେଇଯିବା କ'ଣ ଭଳି ଆମର, ନା a + b = 384, ତାମାନେ ଆମର a + b କେତେ ହେଇଗଲା ଆମର, ନା 384/48, ତ କେତେ ହେଇଛି ଆପଣଙ୍କର, ନା 4×32 ହେଉଛି, ମାନେ ତ ଏଠି ଆପଣଙ୍କର 8 ହେଇଯିବ, ବୁଝିଲେ ନା, ତ a + b ଆମର କେତେ ହେଇଗଲା, ନା 8 ହେଇଗଲା। ତ ମୁଁ ପଚାରେ କି ତେବେ ସଂଖ୍ୟା 2 ମଧ୍ୟରେ ଅନ୍ତର କେତେ, ତ ଫାଷ୍ଟ ସଂଖ୍ୟା ବାହାର କରନ୍ତୁ, ଦେଖନ୍ତୁ ତ କେଉଁ 2ଟା ସଂଖ୍ୟାକୁ ଆମର ମିଶେଇଲେ 8 ହେଉଛି, ନା 1 ଆଉ 7, ଆଉ ଟିକେ ହେଇଥିବ 5 ଆଉ 3, କାରଣ ଆପଣମାନେ 4 4 ନେଇପାରିବେନି, 4 4 ନେଲେ ସେଇଟା କ'ଣ ପ୍ରାଇମ୍ ନମ୍ବର ନୁହଁ,
ତ ଦେଖିବା ଯଦି ଆମେ ଏଇଟା ରିଲେଟିଭ ପ୍ରାଇମ୍ ନମ୍ବର ନୁହଁ, ଏଇ ଦୁଇଟା ହେଉଛନ୍ତି ଆମର କ'ଣ ରିଲେଟିଭ ପ୍ରାଇମ୍ ନମ୍ବର। ତ ସଂଖ୍ୟା ଆମର କେତେ ହେଇଯିବ ନା, ଗୋଟେ ସଂଖ୍ୟା ଆପଣଙ୍କର ଆଉ କେତେ ହେବ ନା 48 ଗୁଣନ 5, ଆଉ ଗୋଟେ ସଂଖ୍ୟା କେତେ ହେବ ନା 48 ଗୁଣନ 3। ତ କରିଦିଅନ୍ତୁ ଦେଖନ୍ତୁ କେତେ ହେଉଛି ନା, 48 ପଞ୍ଚା 5 ଶୂନ 40, ଶୂନ 4 5, 20 4 24, ସେମିତିଟା କରିଦିଅନ୍ତୁ 3 ଅଶୀ ନା 48 3 144। ତ ମାଇନସ୍ କରିଦିଅନ୍ତୁ କେତେ ହେଉଛି, 10ରୁ 4 ଗଲେ 6, 13ରୁ 4 ଗଲେ 9, ତ କେତେ ହେଲା ଆପଣଙ୍କର ନା 96 ବାହାରିଲା। ଯଦି ବି ଆପଣମାନେ 1-7କୁ ନେବେ ତାକୁ ଆପଣ ଟ୍ରାଏ କରିଦିଅନ୍ତୁ, କେବେ ବି ହେବନି, ମାନେ ସେ ଅପସନ୍ଟା ଆପଣ ଏଇଠି ପାଇବେନି। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଦେଖନ୍ତୁ ସେଇ ସେମ୍ କ୍ୱେଶ୍ଚିନ୍ ଦେଇଛି ଆମକୁ ନା, 2ଟି ସଂଖ୍ୟାର ଯୋଗଫଳ ଦେଲା 384, ଗ ସବୁ ଦେଲା 48, ପଚାରିଲା କି ସଂଖ୍ୟା ଦ୍ୱୟର ଅନୁପାତ କେତେ। ବର୍ତ୍ତମାନ ଆମେ ବାହାରେ ହିଁ କଲେ ସେଇଟାକୁ କ'ଣ ବାହାର କଲେ ନା, 3-5 ହେଉଥିଲା ହଁ ନା ନାହିଁ, 3-5 ହଉ କି 5-3 ହଉ, ଅପସନ୍ କହୁଛନ୍ତି କେଉଁଠି ଅଛି, ଅପସନ୍ ଇଏର ଅଛି। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ, ଯଦି ଭଲ ଲାଗୁଛି ତ ସେସନ୍ଟିକୁ ଲାଇକ୍ଟେ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲେ ଆପଣଙ୍କୁ, ଦ 2ଟି ସଂଖ୍ୟାର ଅନୁପାତ ହେଉଛି 5:6, ଯଦି ସେମାନଙ୍କର ଗ ସାକୁ 4 ହୁଏ ତେବେ ସେମାନଙ୍କର ଲସ୍ ହେବ କେତେ ହେବ। ଦେଖନ୍ତୁ ଏହାର ଫର୍ମୁଲା ଅଛି କ'ଣ ନା, ଏଲ୍ ବାଇ ଏଚ୍ ଇକ୍ୱାଲ୍ ଟୁ ଏ ବି, ଏ ବି ହେଉଛନ୍ତି ଆପଣଙ୍କ ଦୁଇ ନମ୍ବର, ଏଇଟା ଆମକୁ ଦେଇଛି କ'ଣ, ଗ ସାକୁ ଦେଇଛି, ଏ ଦେଇଛି, ବି ବି ଦେଇଛି, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅନ୍ତୁ ଆନ୍ସର୍ ଆପଣଙ୍କର ବାହାରିଯିବ। ତ 4 × 9 5 × 6, 4 × 5 = 20, 120। ତ ଆପଣଙ୍କର ଆନ୍ସର୍ କେତେ ହେଇଯିବ ନା, ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, 3ଟି ସଂଖ୍ୟାର ଗ ସାଗ ହେଉଛି 3, ଲ ସାଗ ହେଉଛି 720, ଯଦି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା ଦେହ 15 ଓ 36 ହୁଅନ୍ତି ତେବେ ତୃତୀୟ ସଂଖ୍ୟାଟି କେତେ ହେବ। ଦେଖନ୍ତୁ ଯେମିତି ଆମେ କରିଥିଲେ କି ନା, 2ଟି ସଂଖ୍ୟାର ଗୁଣନଫଳ ଇକ୍ୱାଲ୍ ଟୁ ଗ ସାଗୁ ଇଣ୍ଟୁ ଲ ସାଗୁ, ତେଣୁ ଠିକ୍ ସେମିତିଆ। ମନେକର ତୃତୀୟ ନମ୍ବରଟି ଆମର ଏକ୍ସ, ତାମାନେ କ'ଣ, 3ଟି ସଂଖ୍ୟାର ଗୁଣନଫଳ ଇକ୍ୱାଲ୍ ଟୁ କ'ଣ, 3ଟି ସଂଖ୍ୟାର ଏଚ୍ ସି ଏଫ୍, 3ଟି ସଂଖ୍ୟାର ଏଲ୍ ସି ଏମ୍ର ଗୁଣନଫଳ। ତ ଦେଖନ୍ତୁ, ତ ଆମକୁ 2ର ସଂଖ୍ୟା ଅଲରେଡ଼ି ଆମକୁ ଦେଇଦେଇଛି, କ'ଣ କ'ଣ ଦେଇଛି ଆମକୁ ନା, 15 × 36 ଗୁଣନ ଆମେ କ'ଣ ନେଇଛେ, ଗୋଟେ ଏକ୍ସ ନେଇଛେ ଇକ୍ୱାଲ୍ ଟୁ, 3ଟି ସଂଖ୍ୟାର ଗ ସହ କେତେ ଦେଇଛି ଆମକୁ ନା 3 ଦେଇଛି, ଲ ସହ କେତେ ଦେଇଛି ନା 720। ତ ଆମକୁ କ'ଣ ବାହାର କରିବାର ଅଛି ନା, ଏକ୍ସଟାକୁ ଆମର ବାହାର କରିବାର ଅଛି। ତ କେମିତି ବାହାର କରିବା, ନାଇଁ 15 ଆଉ 36ଟି ଏକ୍ସ ପାଖେ ଲାଗିକି ଅଛନ୍ତି, ତୁମକୁ ଏକ୍ସ କି ବାହାର କରିବାର ଅଛି, ତ ଏପଟେ କ'ଣ ହେଇକରିଛନ୍ତି ମାନେ ନା ଗୁଣନ ହେଇକରିଛନ୍ତି, ସେପଟେ ଗଲେ କ'ଣ ହେଇଯିବେ ନା ହରଣ ହେଇଯିବେ। ତାହେଲେ କ'ଣ ହେଲା ନା, 3 × 720 / 15 × 36, ତ 36 × 72, ଇଏ ଗୋଟେ ଶୂନ ଲଗାଇଦେଲେ, ତ 5 × 3 = 15, 5 × 20, ତ କ'ଣ ହେଲା ନା, 3 × 3 ଆମର କଟିଗଲା। ତ ଆପଣଙ୍କର ଆନ୍ସର୍ କେତେ ଆସିଯିବ ଦେଖନ୍ତୁ, କେତେ ଆସିଯିବ ନା, 4 ଆପଣଙ୍କର ଆସିଗଲା ଆପଣଙ୍କର ଆନ୍ସର୍। କିନ୍ତୁ ଆପଣଙ୍କର 4 କେବେ ବି ଆନ୍ସର୍ ହେବନି, ଯଦି ଆପଣମାନେ ଅପସନ୍ ଖୋଜିବେ ତ ଆପଣମାନେ 4 ହିଁ ପାଇବେନି। ତ କ'ଣ କହିଥିଲେ ଦେଖନ୍ତୁ, ଏଇଟା ଆମର ଆପଣଙ୍କର ବାହାରିଲା ନମ୍ବରଟା କେତେ ବୋଲିକା, ତୃତୀୟ ସଂଖ୍ୟାଟି କେମିତି ବାହାରିବ ନା, ଆପଣଙ୍କର ଯେତିକି ଗ ସାଗୁ ଥିବ ତା ସହିତ ଆପଣ ଗୁଣିବାକୁ ପଡ଼ିବ, ତାହେଲେ କ'ଣ ହେଇଯିବ ନା, 4 × 3 ଥିଲା ଆମର ଗ ସାଗୁ, ତ 4 × 3 = 12, ତ ଆପଣଙ୍କର ଆନ୍ସର୍ କେତେ ହେଇଯିବ ନା, 12 ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଦ ପ୍ରଡ଼କ୍ଟ ଅଫ୍ 2 ନମ୍ବର ଇଜ୍ 216, ସରି 2ଟି ସଂଖ୍ୟାର ଗୁଣନଫଳ ହେଉଛି କେତେ, 216, ଆଉ ସେମାନଙ୍କର ଗ ସାଗୁ ହେଉଛି 6। ଅଲରେଡ଼ି କହିଛି ଆପଣଙ୍କୁ କ'ଣ ନା, ଗ ସାଗୁ ଗୁଣନ ଲ ସାଗୁ ଗୁଣନ କ'ଣ ନା, 2ଟି ସଂଖ୍ୟାର ଗୁଣନ ଫଳ। ତୁମକୁ କ'ଣ ଯେ ଦେଇଛି ଆମକୁ ନା, ଗ ସାଗୁ ଯେ ଦେଇଛି ଲ ସାଗୁ ମାଗିଛି, ଗୁଣନ ଫଳ ଆମକୁ ଦେଇଛି କେତେ ନା 216, ତାମାନେ ଏଲ୍ସିଏମ୍ କେତେ ବାହାର ପଡ଼ିବ ନା, 216 / 6, 36 କହୁଛି କେତେ, 216,
ତ ଆପଣଙ୍କର ଆନ୍ସର୍ କେତେ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, ଦୁଇଟି ସଂଖ୍ୟାର ଅନୁପାତ ହେଉଛି 3:5, ସେମାନଙ୍କର ଲସ୍ ଆଗ ହେଉଛି 225, ତେବେ ସାନ ସଂଖ୍ୟାଟି କେତେ ହେବ। ଦେଖନ୍ତୁ ଯଦି ଦୁଇଟି ସଂଖ୍ୟାର ଅନୁପାତ ଦେଇଛି ଆମକୁ 3 ଆଉ 5, ତମେ କ'ଣ ଲେଖିପାରିବା ନା ଗୋଟେ ନମ୍ବର ଯଦି 3x ହେବ ଆଉ ଏଇଟା କେତେ ହେବ 5x ହେବ, ତ ୟାଙ୍କର ଲସ୍ ଆଉ କେତେ ହେଇଯିବ ନା 3×5 15x, ତ ୟାଙ୍କର ଲସ୍ ଆଗ ହେଲା 15x। ଅସଲରେ ଆମକୁ କେତେ ଦେଇଛନ୍ତି 225 ଦେଇଛି, ତା ମାନେ ଏଇ ଦିନ ଆମର କ'ଣ ହେଇଯିବ ନା ଇକ୍ୱାଲ ହେଇଯିବେ, ତ ଏଠି ଆମେ ଏକ୍ସ କେତେ ପାଇଯିବା ନା 15 ପାଇଗଲେ, 225 ଅରଣ 15 କେତେ ପାଇଗଲେ ଆପଣମାନେ ନା 15 ପାଇଗଲେ। ତ ଆପଣଙ୍କୁ କ'ଣ ପଚାରିଛି ନା ସ୍ମଲର ନମ୍ବର, ତ 3 ଆଉ 5 ଭିତରେ ଆପଣଙ୍କୁ ଛୋଟ ନମ୍ବର କାହାକୁ ଲାଗୁଛି 3 ଲାଗୁଛି, ତାମାନେ 15 × 3 କରିଦେବେ କେତେ ହେଲା ଆପଣଙ୍କର ନା 45। ଯଦି ଆପଣଙ୍କୁ ପଚାରିଥାନ୍ତେ ବଡ଼ ନମ୍ବରଟା କେତେ, ତ 15×5 75 ଆପଣମାନେ କରିଥାନ୍ତି, 75 କରିବେନି, ଏଠି ଏଠି ଆପଣମାନେ 45 କରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଦୁଇଟି ସଂଖ୍ୟାର ଅନୁପାତ ହେଉଛି 5:4, ଯଦି ପ୍ରଥମ ସଂଖ୍ୟାର 40% ବାର ହୁଏ ତେବେ ଦ୍ୱିତୀୟ ସଂଖ୍ୟାର 50% କେତେ ହେବ। କ୍ୱେଶ୍ଚିନ୍ଟା ଭଲରେ ବୁଝନ୍ତୁ କ'ଣ କହିଲା ନା, ଦୁଇଟି ସଂଖ୍ୟାର ଅନୁପାତ ଦେଲା ଆମକୁ 5:4, ମନେକର ପ୍ରଥମ ସଂଖ୍ୟାଟି ଆମର 5x, ଦ୍ୱିତୀୟ ସଂଖ୍ୟାଟି ଆମର 4x, କ'ଣ କହିଲା ନା ପ୍ରଥମ ସଂଖ୍ୟାଟି ଆମେ 40% ନେଉଛେ ତାର ଆନ୍ସର୍ ହେଉଛି 12, ତ ପ୍ରଥମ ସଂଖ୍ୟା କେତେ ଆମର ଅଛି ନା 5x, ତ 5x 40% ହେଉଛି କେତେ ଆମର ନା 12। ତ ସଲ୍ଭ କରନ୍ତୁ, ଗୋଟେ ଶୂନକୁ ଗୋଟେ ଶୂନ, 2×2 = 4, 2×5 = 10, ତ ଆପଣଙ୍କର ଏକ୍ସଟ୍ରା କେତେ ହେଇଛି ଆପଣଙ୍କର ନା 12×5/5×2, ତ ଆପଣଙ୍କର ଆନ୍ସର୍ କ'ଣ ହେଲା ନା 5×5 କଟିଗଲା, 2×12। ତ ଆପଣଙ୍କର ଯଦି ଏକ୍ସ ଆପଣଙ୍କ କେତେ ବାହାରିଲା ନା 6 ବାହାରିଲା। ପୁଣି କ୍ୱେଶ୍ଚିନ୍ରେ କ'ଣ ପଚାରିଲା ନା ହ୍ୱାଟ ୱିଲ୍ ବି ଦ 50% ଅଫ୍ ଦ ସେକେଣ୍ଡ ନମ୍ବର, ଦ୍ୱିତୀୟ ନମ୍ବରର 50% କେତେ ହେବ। ତ ପ୍ରଥମେ ଆପଣମାନେ ବାହାର କରିଦିଅନ୍ତୁ ଦ୍ୱିତୀୟ ନମ୍ବରଟି ଆପଣଙ୍କର କେତେ, ଯଦି ଏକ୍ସ ବାହାରିଲା ଆମର 6, ଦ୍ୱିତୀୟ ନମ୍ବରଟା କେତେ ହେଇଯିବ ଆପଣ ହେଇଯିବ ନା 6x, ମାନେ 6×4, ସରି 4x ଥିଲା ନା, ତ 6×4 କେତେ ହେଲା ନା 24 ଆପଣଙ୍କର ହେଇଗଲା। ତ 24ର 50%, 50% ମାନେ 1/2 ଅଧା, ତ ଆନ୍ସର୍ କେତେ ହେଇଯିବ ନା 12 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତାର କେଉଁ ଅପସନ୍ ଅଛି, ଅପସନ୍ ଏରେ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ ସେହି ସେମ୍ ନମ୍ବର ଦେଇଛି, କ'ଣ ଦେଇଛି ନା ଗସ୍ ଆଗକୁ ଯାଇଦେଲା, ଲସ୍ ଆଗକୁ ଯାଇଦେଲା, ଗୋଟିଏ ସଂଖ୍ୟା ବି ଯାଇଦେଲା, ତ ଅନ୍ୟ ସଂଖ୍ୟାଟି ଆପଣମାନେ ନିଜେ ବି ଆକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଆପଣମାନଙ୍କ ପାଇଁ ଦୟାକରି ନୋଟ୍ରେ ଟିକେ କରନ୍ତୁ, କଲେ ହିଁ ଆପଣମାନଙ୍କର ସୂତ୍ରଟା ମନେ ରହିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ତିନୋଟି ସଂଖ୍ୟାର ଅନୁପାତ ହେଉଛି 3, 5, 7, ସେମାନଙ୍କର ଲସ୍ ଆଗକୁ ହେଉଛି 4200, ତେବେ ସେମାନଙ୍କର ଗସ୍ ଆଗକୁ କେତେ ହେବ। ଦେଖନ୍ତୁ ଲସ୍ ଆଗକୁ ଏତିକି ଦେଲା ଆମକୁ, ଅନୁପାତ ଯେତିକି ଆମକୁ ଦେଲା ଆମକୁ, ତା ମାନେ ନମ୍ବରଟା କେତେ ହେଇଥିବ ନା, ଯଦି ନେବାକୁ ଆମେ ନା 3x×5x, ସରି 3x, 5x ଆଉ 7x ଲସ୍ ଆଉ କେତେ ହେଇଛି ଆପଣଙ୍କର ନା x×3×5×7 ଆପଣଙ୍କର କ'ଣ ହେଇଯିବ ଲସ୍ ଆଗକୁ ହେଇଯିବ, ତା ମାନେ 7×5 35, 35×3 105, ମାନେ 105x ଭାଲ୍ୟୁ ଆପଣଙ୍କୁ କେତେ ଦେଲା ନା 42 ଆପଣଙ୍କୁ ଦେଲା, ତା ମାନେ ଏକ୍ସର ଭାଲ୍ୟୁ ଆପଣଙ୍କୁ କେତେ ହେଇଯିବ ନା 42×105 କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ। ତ 105×4 ହେଉଛି ଆପଣଙ୍କର 420, ତାହେଲେ ଗୋଟେ ଶୂନ ବସାଇ ଦିଅନ୍ତୁ, ତ ଆପଣଙ୍କର ଗସ୍ ଆଉ କେତେ ହେଇଯିବ ନା 40 ହିଁ ଏହାର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା a² + ab ଆଉ ab - b² ଲସ୍ ସବୁ କେତେ ହେବ। ତ ପ୍ରଥମେ ଆମର ଫ୍ୟାକ୍ଟରାଇଜେସନ୍ କରିଦିଅନ୍ତୁ, a² + ab, ଯଦି ଆମେ ଏ କମନ୍ ନେଇଯିବା ତାହେଲେ କ'ଣ ବଳିବ ଆମର ନା a + b ବଳିବ, ସେମିତି ଏଠି ଆମେ କାହାକୁ କମନ୍ ନେଇପାରିବା, bକୁ କମନ୍ ନେଇପାରିବା, ତ ବି କମନ୍ ନେଲେ ଆମର କ'ଣ ବଳିବ ନା a ବଳିବ -b ବଳିବ,
ତ ଆପଣଙ୍କୁ କ'ଣ କହିଥିଲି, ସବୁ ନେଇଯିବେ, ଲସ୍ ଆଗରେ ସବୁତକ ନେଇଯିବେ। ତ ଏ ପ୍ଲସ୍ ବି ବି ଯିବ, ଏ ମାଇନସ୍ ବି ବି ଯିବ, ତା ସହିତ ଏ ବି ବି ଗୋଟେ ମଲ୍ଟିପ୍ଲାଏ ହେଇକି ଥିବ ଆପଣଙ୍କର। ଦେଖନ୍ତୁ କେଉଁ ଅପସନ୍ ଅଛି, ଏ ବି ଅଛି, ଏ ପ୍ଲସ୍ ବି, ଏ ମାଇନସ୍ ବି ଏଠି ବି ଅଛି। ଏଟା ତ ହେବନି, ଏଟା ବି ହେବନି, ତାହେଲେ ଆପଣଙ୍କର କେଉଁ ଅଂଶଟା ଆପଣଙ୍କର ହେବ, ଏ ବି, ଏ ମାଇନସ୍ ବି, ଏ ପ୍ଲସ୍ ବି ଠିକ୍ ଅଛି, ଠିକ୍ ଅଛି। ତ ଆପଣଙ୍କର ଦୁଇଟା ଯାକ ଆନ୍ସର୍ ହିଁ ହେଇଯିବ, କିଛି ଅସୁବିଧା ନାହିଁ, ଦୁଇଟା ଯାକ ଆନ୍ସର୍ ହିଁ ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍, ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହିଲା, ଚାରିଟା ଏକର ବର୍ଗ କେତେ। ଦେଖନ୍ତୁ ଏଗାରର ବର୍ଗଟା ଅତି ଇଜି, ଦେଖନ୍ତୁ ଏଗାରର ସ୍କୋୟାର କେତେ ଆପଣଙ୍କର ନା 121। ସେମିତି ଯଦି ଆମେ ତିନିଟା ଏକର ବର୍ଗ ନେବା କ'ଣ ହେଉଛି, ଗୋଟେ ପାଟର୍ଣ୍ଣଟେ ଫଲୋ କରୁଛି, 1 2 3 2 1। ସେମିତି ଯଦି ଚାରିଟା ଏକ ନେବା ତାହେଲେ କ'ଣ ହେବ ନା 1 2 3 4 3 2 1, ତାର ଆନ୍ସର୍ ଏଇଟା ହିଁ ଆପଣଙ୍କର ହେଇଯିବ। ତ ଆପଣ ଯେତିକି ହୋମୱାର୍କ ଦେଇଛି ତ ଆପଣମାନେ କମେଣ୍ଟରେ ଲେଖିବେ, ଯଦି ଆପଣ ଚାହୁଁଛନ୍ତି ନେକ୍ସଟ ପାର୍ଟ ଆସିବାକୁ ତ ଆପଣମାନେ ସେସନ୍ଟିକୁ ଲାଇକ୍ଟେ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଜି ପାଇଁ ଏତିକି। ଜୟ ହିନ୍ଦ୍, ବନ୍ଦେ ମାତରମ୍।